ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଏହି ଚ୍ୟାନେଲରେ ଆପଣମାନେ ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ପାଇବେ। ଆଜି ଆଉ ଏକ ବଡ଼ ଅପଡେଟ୍ ଅଛି। ପିଏମ୍ଟି ଡ୍ରାଇଭର ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ଫିଜିକାଲ ମେରିଟ୍ ଲିଷ୍ଟ ଆସିଯାଇଛି। ଏହା ମଧ୍ୟ ପରସେଣ୍ଟାଇଲ୍ ମେଥଡ଼ରେ ଆସିଛି ଏବଂ ଯାହା ଲାଗୁଛି କଟ୍ ଅଫ୍ ଅଧିକ ଯାଇଛି ଏବଂ ପିଲାମାନଙ୍କର ସଙ୍କୋଚ ଅଛି ମନରେ କି ଆମର ଭାବୁଥିଲୁ କି କମ୍ କଟ୍ ଅଫ୍ ଯିବ, କିନ୍ତୁ କଟ୍ ଅଫ୍ ଏତେ ହାଇ କାହିଁକି? ଆମ ନାଁ, ରୋଲ୍ ନମ୍ବର କାହିଁକି ଏଥିରେ ଆସିନାହିଁ? ତାଙ୍କ ମନରେ ବହୁତ ପ୍ରଶ୍ନ ଅଛି। ଆପଣମାନେ ଏଠାରେ ଦେଖନ୍ତୁ କି ୟୁଆର୍ରେ ଆପଣ ଦେଖିପାରୁଥିବେ, ୟୁଆର୍ କ୍ୟାଟେଗୋରୀରେ 1717 ଜଣ ପିଲା ସିଲେକ୍ଟ ହୋଇଛନ୍ତି। ଏବଂ ଦେଖନ୍ତୁ, ଏସଇବିସି ପାଇଁ କୌଣସି ଭ୍ୟାକେନ୍ସି ବାହାରି ନଥିଲା। ଯେଉଁମାନେ ବି ଏସଇବିସି ଆପ୍ଲାଏ କରିଥିବେ, ସେମାନଙ୍କର ସିଲେକ୍ସନ୍ ପ୍ରାୟ ହୋଇନଥିବ। ଏବଂ ଏସସି କ୍ୟାଟେଗୋରୀରେ 428 ଜଣ ସିଲେକ୍ସନ୍ ହୋଇଛନ୍ତି ଏବଂ ଏସଟିରେ 1028 ଜଣ ସିଲେକ୍ଟ ହୋଇଛନ୍ତି। ଯେଉଁ ପିଲାମାନେ ଫିଜିକାଲ ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କୁ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ କହିବି, କାରଣ ଆପଣମାନଙ୍କ ପାଖରେ ସୁଯୋଗ ଅଛି ଏକ ସରକାରୀ ଚାକିରି ପାଇଁ। ସେଥିପାଇଁ ଆପଣମାନଙ୍କୁ ଅଲ୍ the best. ଆପଣମାନଙ୍କୁ ଜୋରଦାର ପରିଶ୍ରମ କରିବାକୁ ପଡ଼ିବ, ଯେପରିକି ଆପଣ ଫିଜିକାଲରେ ଉତ୍ତୀର୍ଣ୍ଣ ହେଇ ଆପଣଙ୍କର ସ୍ୱପ୍ନଟିକୁ ପୂରଣ କରିପାରିବେ ଏବଂ ଏକ ସରକାରୀ ଚାକିରି କରିପାରିବେ। ଏବେ ଆସିବା ଯେଉଁମାନେ ସିଲେକ୍ଟ ହୋଇନାହାନ୍ତି। ଅବଶ୍ୟ ତାଙ୍କ ମନରେ ବହୁତ ଦୁଃଖ ଥିବ, କିନ୍ତୁ ଦୁଃଖ କରିବାର କିଛି ନାହିଁ, କାରଣ ଏହା ଥିଲା ଆପଣମାନଙ୍କର ଗୋଟିଏ ଆଟେମ୍ପ। ଜୀବନରେ ଆହୁରି ଆଟେମ୍ପ ଆସିବ। ନିଜକୁ ଆହୁରି ଉପର ସ୍ତରକୁ ନେବା ପାଇଁ ଚେଷ୍ଟା କରନ୍ତୁ। ରିଟେନରେ କିପରି ଭାବରେ ଭଲ କରିବେ, ସେ ପାଇଁ ଚିନ୍ତା କରନ୍ତୁ ଏବଂ ଠିକ୍ ଷ୍ଟ୍ରାଟେଜି ବନେଇ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପିଲା କରନ୍ତି, ପଢ଼ନ୍ତି, କିନ୍ତୁ ତାଙ୍କର ମାର୍କ ଆସେନି, କାରଣ ତାଙ୍କ ଷ୍ଟ୍ରାଟେଜି ଭୁଲ ଥାଏ। ଆପଣମାନଙ୍କୁ ଏକ ଭଲ ଷ୍ଟ୍ରାଟେଜି ତିଆରି କରି ପଢ଼ିବା ପାଇଁ ପଡ଼ିବ ଏବଂ ନିଜକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ ଆଗକୁ ଆସୁଥିବା ଭ୍ୟାକେନ୍ସି ପାଇଁ। ଧନ୍ୟବାଦ।